ଝିଅ ଓ ଭଣଜା ବନ୍ଧା ପଡ଼ିଛନ୍ତି ଇଟାଭାଟି ମାଲିକଙ୍କ ପାଖରେ। ଏପଟେ ଅସୁସ୍ଥତା ଯୋଗୁଁ ନିଜ ଶରୀରରେ ବଳ ନାହିଁ କାମ କରିବା ପାଇଁ। ଘରେ ବୃଦ୍ଧ ବାପା ମୃତ୍ୟୁଶଯ୍ୟାରେ, ପାଖରେ ଅର୍ଥ ନାହିଁ, ଝିଅ ଓ ଭଣଜାକୁ ମୁକୁଳାଇବେ। ଏଭଳି ସ୍ଥିତିରେ ପରିବାର କରିବ କ'ଣ? ସରକାରୀ ସହାୟତା ହିଁ ଏକମାତ୍ର ଭରସା ହୋଇଛି। ବଲାଙ୍ଗୀର ଅଞ୍ଚଳର ଏକ ଦାଦନ ପରିବାରର ଦୁଃଖ ହେଉଛି ଏମିତି। ଏ ରିପୋର୍ଟ ଦେଖନ୍ତୁ। ଦେଖନ୍ତୁ ଏଇ ଭିଜୁଆଲକୁ, ଶରୀର ଜରାଜୀର୍ଣ୍ଣ, ଚାଲିବାକୁ ବି ବଳ ନାହିଁ, ଆଉ ଏପଟେ ରୋଗ ଶଯ୍ୟାରେ ସମାନ ଅବସ୍ଥା ନିଜ ବାପାଙ୍କର। ସେପଟେ ବିଜୟନଗରମ ଇଟାଭାଟିରେ ମାଲିକ ପାଖରେ ବନ୍ଧା ପଡ଼ିଛି ଝିଅ ଓ ଭଣଜା। ଇଏ ହେଉଛି ଜଣେ ଦାଦନର ଦୁଃଖ। ବଲାଙ୍ଗୀର ଡେବ୍ରିପାଲି ଗାଁର ଲାଲବାହାଦୁର ନାୟକ ଜଣେ ସର୍ଦ୍ଦାରଙ୍କ ଠାରୁ 1,20,000 ଟଙ୍କା ଆଣି ପତ୍ନୀ, ଝିଅ ଓ ଭଣଜା ସହିତ ଆନ୍ଧ୍ରପ୍ରଦେଶ ବିଜୟନଗରମ ମାଦି ଗାଁରେ ଇଟାଭାଟିକୁ କାମ କରିବାକୁ ଯାଇଥିଲେ, ଆଉ ଘରେ ଛାଡ଼ି ଯାଇଥିଲେ ବୃଦ୍ଧ ବାପା ମାଆଙ୍କୁ। ସେଠାରେ କାମ କରୁଥିବା ବେଳେ ହଠାତ୍ ଲାଲବାହାଦୁରଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ଅଧିକ ଅସୁସ୍ଥ ହେବାରୁ ଝିଅ ଓ ଭଣଜାକୁ ଇଟାଭାଟିରେ ଛାଡ଼ି ସ୍ୱାମୀ ସ୍ତ୍ରୀ ଦୁହେଁ ଘରକୁ ଚାଲି ଆସିଲେ। ଘରେ ପହଞ୍ଚିବା ପରେ ତାଙ୍କ ଅବସ୍ଥା ସୁଧୁରୁ ନଥିବା ବେଳେ ସେ କଙ୍କାଳ ପାଲଟି ଗଲେଣି, ଆଉ ସେପଟେ ବୃଦ୍ଧ ବାପା ମାଆଙ୍କ ଅବସ୍ଥା ମଧ୍ୟ ଖରାପ ହେବାରୁ ସେ ବି ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି। ପୁରା ପରିବାରର ଅବସ୍ଥା ଏବେ ଦୟନୀୟ। ସେନେ ମୋର ଛୁଆ ଗୋଟେ ପଡ଼ିଛେ, ଆର୍ ମୋର ଭଣଜା ଗୋଟେ, କିଏ ଜାଣି ଆଜ୍ଞା। ସର୍ଦ୍ଦାର ଗଲା କହିନ ଯେ ଛାଣିଦେବୁ ବୋଇଲା କେ, ହଁ ବୋଇଲା ନିଶାଣି ଦେବାର ଛୁଆ ମିତିରେ ଛୁଟି କରିଦେଲା ପଲେଇ ଆନୁ ଏକ କଣିଆ। ଟିକେ ଛୁଆମାନଙ୍କେ ଛାଡ଼ି ଦିଅ, ଆସିବେ ଆର ଦେଖିକରି ହେଲେ ଯିବେ ବୋଇନି ଯେ ଛାଡ଼ି ଦେଇ ନେଇ ପାରୁ, ଆର 5 ସପ୍ତାହ ହେଲେ ଯାକୁ ଆସିବେ ବୋଇ କାମ କରିବେ। ତମକେ ଦୁଇ ଜଣକେ ତ ଛାଡ଼ିଦେନୁ ଛାଡ଼ିଦେନୁ, ଆର ଇହାଦେ ଛୁଆମାନଙ୍କେ ଛାଡ଼ିଦେମୁ ବୋଇଲେ ଇହାଦେ କାମ କିଏ କରବା? ସେ ଗୋଟେ ଛୁଆ 17-18 ହେଇଥିବାନ, ଆରୁ ମୋର ଝି +2 ତ ବାହାରିଲାନ। ଲାଲବାହାଦୁରଙ୍କ ଝିଅ ଓ ଭଣଜା ଆନ୍ଧ୍ର ଇଟାଭାଟି ମାଲିକଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ଝିଅ ଓ ଭଣଜାକୁ ଛାଡ଼ିଦେବା ପାଇଁ ଇଟାଭାଟି ମାଲିକଙ୍କୁ କାକୁତି ମିନତି କରିଥିଲେ ମଧ୍ୟ ସେ ଛାଡ଼ୁନାହାନ୍ତି। ନେଇଥିବା ଟଙ୍କା ନ ଫେରାଇଲେ କିମ୍ବା ନ ଶୁଝିଲେ ଛଡ଼ାଯିବ ନାହିଁ ବୋଲି ରୋକଠୋକ୍ ଜଣାଇ ଦେଇଛି ଇଟାଭାଟି ମାଲିକ। ଲାଲବାହାଦୁର ଏବେ କାମକୁ ଯିବାକୁ ଅସମର୍ଥ, ତେଣୁ ଝିଅ ଓ ଭଣଜାକୁ ଉଦ୍ଧାର କରିବା ପାଇଁ ଲାଲବାହାଦୁର ପ୍ରଶାସନକୁ ନିବେଦନ କରିଛନ୍ତି। ଲେବର ଅଫିସର କହିଛନ୍ତି ତଥ୍ୟ ଦେଲେ ପଦକ୍ଷେପ ନିଆଯିବ। ଆମର୍ ନିକେ ତ ଅଭିଯୋଗ ନି ଆସ୍ବାର୍ ତେ, ଯଧର ବି ଯୁଡ଼େ ଛୁଆ ବନ୍ଧକ ପଡ଼ିଛନ୍ ବେଲେ ସରକାରକେ କହିକରି ଉଦ୍ଧାର କରବାର୍ ଲାଗି ଚେଷ୍ଟା କରମୁ। ମତେ ଯଦି ତାଙ୍କ କେନ୍ ଜାଗାରେ ଅଛନ୍ତି ଆଉ କୋଉ ମାଲିକ ପାଖରେ ଅଛନ୍ତି ଆଉ ମତେ ଲେଖିକି ପଠେଇଲେ ମୁଁ ଯୋଗାଯୋଗ କରିକି ତାଙ୍କୁ ରେସ୍କ୍ୟୁ କରେଇଦେବି। ଏ ତ ମାତ୍ର ଗୋଟିଏ ଦାଦନ ପରିବାରର ଦୁଃଖ। ଏଭଳି ଅନେକ ଦାଦନ ବାହାର ରାଜ୍ୟକୁ ଯାଇ ଦୁଃଖ ଯନ୍ତ୍ରଣା ଓ ନିର୍ଯାତନାର ଶିକାର ହୋଇଛନ୍ତି, ହେଲେ ଏ ସମ୍ପର୍କରେ ପ୍ରଶାସନ ପାଖରେ ଖବର ଟିକିଏ ବି ନାହିଁ। ଲୋକେ ଯେପରି ଦାଦନ ଘଟିବାକୁ ବାହାର ରାଜ୍ୟକୁ ନ ଯିବେ ସେଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି, ତଥାପି ବି ଦାଦନ ସମସ୍ୟାର ଅନ୍ତ ହେଉନି। ପାଟନାଗଡ଼ରୁ ବଂଶୀଧର ସେଟ୍ଙ୍କ ରିପୋର୍ଟ, ନ୍ୟୁଜ୍ 7।